Guys, 3, 2, 1, कुछ oh fuck. ମୁଁ RRP ଲାଇଫଷ୍ଟାଇଲ ମୋ ବୁଟ ଧରିକି ବାହାରିଛି। ଟାଇମ୍ ସକାଳ 4:30 ଆଣ୍ଡ ଇମ୍ଫୋ ସିଟି ପାଖରେ ଗୋଟେ ବଢିଆଟେ ଟିଫିନ୍ ସେଣ୍ଟରଟେ ଅଛି, ସେଇଠିକି ମୁଁ ଯାଉଛି। ଖାଇବା, ପେଟ ଥଣ୍ଡା କରିବା। ରାସ୍ତାରେ 2 ଜଣ ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଯାଉଛନ୍ତି। 2 ଜଣ କଣ ଦୁଃଖ ସୁଖ ହଉଛନ୍ତି ମୁଁ ତ ଜାଣିନି, ବଟ୍ କିଛି ତ ଗୋଟେ ଭଲ ଜିନିଷ କଥା ହଉଛନ୍ତି। ମୁଁ ଜାଣିନି ଖୋଲା ଥିବ କି ନାହିଁ, ବଟ୍ ସେ ଜାଗାର ପୁରୀ ଆଶିଷ କହିଲା ଭଳିଆ ଯେତେବେଳେ ବୁବୁନି ଆଉ ତା ବ୍ରହ୍ମପୁର ଚଟନୀରେ ଆଉ ବୁବୁନିରେ ପୁରୀଟା ପୁରା ନରମ ହେଇଯାଇଥିବ, ତାପରେ ଯେତେବେଳେ ସେ ପାର୍ଟିକୁ ଯିବ ନା, ଯୋଉ ମଜା ନା ମନେ ପଡିଯାଉଛି ଭାଇ। ରାତିରୁ ଭୋକ ହେଲାଣି, ବଟ୍ ଭୋକ ଅପେକ୍ଷା କରି କରି ଭୋକକୁ ରଖି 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 ମୁଣ୍ଡରେ ଥିଲା ସେଇଠିକି ଯିବି ଖାଇବି। ଏବେ ଯାଉଛି। ରାତ କାଲି ଏକ guys, 3, 2, 1, oh fuck. ହଁ ଯାହାଠୁ ମରା ଚାଲିଛି ଖୋଲିବ ଏବେ। वाह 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 वाह, ଯୋଉଟାର ଡ୍ରିମ୍ ଥିଲା ସେଇଟା ଗରମା ଗରମ ପୁରୀ ପଡିଛି ନା। କହୁଥିଲି ଯୋଉ ପୁରୀଟା ପୁରା ବତୁରିବ, ତାପରେ ଯୋଉ ମଜା ନା ଖାଇବାର। ଇଏ ହଉଛନ୍ତି ସେ ଭାଇ ନା, ଆଉ ଏଇଟା ହଉଛି ପ୍ଲେସ୍। ଟାଇମ୍ 4ଟା କିନ୍ତୁ ଭିଡ ଆରମ୍ଭ ହେଇଗଲାଣି। ଯେତେବେଳେ ଭୋରୁ ଭୋରୁ କ୍ରେଭିଂସ୍ ହବ ଭୋକର, ଆଉ ତମେ ଜାଣିପାରିବନି କୋଉଠି ମିଳୁଛି, ସିଟିଡିସି ସାମ୍ନାରେ ଭାଇଙ୍କର ଦୋକାନ ଅଛି 10 ବର୍ଷର। 3 ପ୍ରକାରର ଇଏ ଉପମା କରନ୍ତି, ଆଣ୍ଡ ମୋର ଫେଭରେଟ୍ ତ ପୁରୀ। ପୁରୀ ଉପମା ପୁରା ବ୍ରହ୍ମପୁରିଆ ଷ୍ଟାଇଲରେ ହିଁ କରନ୍ତି। ଯଦି ଭୋକ ହଉଛି, କ୍ରେଭିଂସ୍ ହଉଛି, ମୋ ଭଳିଆ ପାଗଳ ଭଳି ପଳେଇ ଆସ, ଭାଇନା ରେଡି ଥିବେ। ପୁରା ପଞ୍ଚୁଆଲ, 10 ବର୍ଷ ହବ ପୁରା ପଞ୍ଚୁଆଲ। ଆପଣ ଯଦି ଭୋକ ହଉଛି 4ଟାରୁ 4:30 ଭିତରେ, 4:30ରୁ ଆରମ୍ଭ ହଉଛି, ଆପଣ ଆସିକି ପହଞ୍ଚିଯିବେ, ଏଠି ମିଳିଯିବ ଆପଣଙ୍କୁ ଖାଇବା। ମୁଁ ତ ଖାଇଦେଲି, ଆପଣ ମାନେ କେତେବେଳେ ଆସୁଛନ୍ତି? ଖତରନାକ କ୍ରେଭିଂସ୍ ର ଅନ୍ତ। ଯୋଉଟା ମୁଁ କହୁଥିଲି ଯେ ଗରମା ଗରମ ପୁରୀ ବତୁରି ଥିବ ଘୁଗୁନିରେ, ଚଟନୀରେ, ଆଉ ଉପରେ ଥିବ ଉପମା। ତାର ଯୋଉ ଟେଷ୍ଟ ନା, ଫିଲ୍ ବି ସେଇଟା କରିକି ଯାଇଥିଲି, ଆଉ ଏବେ ଖାଇକି ବି ଫେରୁଛି। ସ୍ୱର୍ଗୀୟ ଶାନ୍ତି। ଜଷ୍ଟ ୱାଓ।